ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରମୁଖ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ନେଇ କିଛି ବିଜେଡି କର୍ମୀଙ୍କ ଭିତରେ ଅସହମତି ଥିବାରୁ ସେମାନଙ୍କ ସହ ଆଲୋଚନା କରିଛନ୍ତି ଦଳର ବରିଷ୍ଠ ନେତା। ସେପଟେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ମହିଳା ସମାଜସେବୀ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବାଲେଶ୍ୱର ବ୍ୟାଟେଲ ପାଇଁ ଯୋଧା ତୟାର। ଆଗକୁ ପ୍ରଚାର ମୈଦାନରେ ହେବ ମହାଲଢ଼େଇ। ପ୍ରମୁଖ ତିନି ଦଳର ତିନି ନୂଆ ଚେହେରା, ପୂର୍ବତନ କାଉନସିଲର ତଥା ଦୁଇ ଦୁଇଥର ନଗରପାଳ ହୋଇଥିବା ଅନୁପ ଦାସଙ୍କ ଭାଇ ସ୍ୱରୂପ ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ସେହିଭଳି 2019ରେ ଦଳୀୟ ପ୍ରାର୍ଥୀ ଭାବେ ବାଜିମାତ କରିଥିବା ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ମହିଳା ସମାଜସେବୀ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ବିଜେଡିର ନୂଆ ଚେହେରା ଭାବେ ବାଲେଶ୍ୱର ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଥିବା ସ୍ୱରୂପ ଦାସଙ୍କ ପ୍ରାର୍ଥୀତ୍ୱକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ବିଜେଡି କର୍ମୀଙ୍କ ଭିତରେ କିଛିଟା ଅସହମତି ସାମ୍ନାକୁ ଆସିଛି। ସେମାନଙ୍କ ସହ ଆଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରତାପ ଦେବ। ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ମଧ୍ୟ ଅସନ୍ତୁଷ୍ଟ କର୍ମୀଙ୍କୁ ପଢ଼ାଇଛନ୍ତି ଡିସିପ୍ଲିନ୍ର ପାଠ। ବାଲେଶ୍ୱର ସଦର କର୍ମକର୍ତ୍ତାଙ୍କ ମନରେ ଟିକେ ଆକର୍ଷ ଅଛି, ଏବଂ ଯେଉଁ ଆକର୍ଷ ଅଛି ସେଟାକୁ ମୁଁ ଆସିଛି ଆଜି ଶୁଣିବା ପାଇଁ। ରବିବାବୁ ଆମ ସାଙ୍ଗରେ ଅଛନ୍ତି ଏବଂ ଆମ ଭିତରେ ବ୍ୟସ୍ତତା ଆଲୋଚନା ହୋଇଛି। କର୍ମକର୍ତ୍ତା ବା ଦଳର ସିନିୟର ଲିଡର କିଛି ଲୋକ ଆସି ମୋତେ ଭେଟିଲେ, ଏ ଭେଟିକି ତାଙ୍କ ଗ୍ରିଭିଏନ୍ସଟା କହିଛନ୍ତି, ଯେଉଁଟା ମୁଁ ଏଠୁ ଗଲାପରେ ମୁଁ ପାର୍ଟି କର୍ତ୍ତୃପକ୍ଷ ସାଙ୍ଗେ କଥା ହେବି। ଗତକାଲି ମଧ୍ୟ ମୁଁ କହିଛି, ଆଜି ହାତ ଯୋଡ଼ି ସବୁ କର୍ମୀ ବନ୍ଧୁମାନଙ୍କୁ ନିବେଦନ କରୁଛି, ସେମାନେ ଶାନ୍ତି ଶୃଙ୍ଖଳାର ସହ ରକ୍ଷା କରନ୍ତୁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୃଙ୍ଖଳାକୁ ଡିସିପ୍ଲିନ୍କୁ ବହୁମାତ୍ରାରେ ଗୁରୁତ୍ୱ ଦିଅନ୍ତି, ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସମ୍ମାନ ରକ୍ଷା କରାଯିବ ଏବଂ ଆମେ ସମସ୍ତେ ଏକତ୍ରିତ ଭାବରେ ଲଢ଼ିବା। ଭିଡ଼ ଦିନ ପୂର୍ବରୁ ବାଲେଶ୍ୱରର ବିଭିନ୍ନ ପଞ୍ଚାୟତ ବୁଲି କର୍ମୀମାନଙ୍କୁ ସଂଗଠିତ କରିବାରେ ଲାଗିଛନ୍ତି ବରିଷ୍ଠ ବିଜେଡି ନେତା। ନବୀନଙ୍କ ନିର୍ମଳ ଭାବମୂର୍ତ୍ତି, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, କୋଭିଡ୍ ପରିଚାଳନାରେ ସରକାରଙ୍କ ସଫଳତା, ବାଲେଶ୍ୱରର ବିକାଶକୁ ମୁଦ୍ଦା କରିବ ଦଳ। ବାଲେଶ୍ୱରବାସୀ ନବୀନଙ୍କ ସହ ଅଛନ୍ତି ଆଉ ବିଜୁ ଜନତା ଦଳ ସହ ଅଛନ୍ତି, ତେଣୁ ନିର୍ବାଚନ ଜିତିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ଆମେ ଡେଫିନେଟଲି ଜିତିବୁ, କାହିଁକିନା ବିଗତ 6 ମାସ ଭିତରେ ଆମେ ଲୋକଙ୍କ ସହିତ ଯେଉଁ ଏଇ କୋଭିଡ୍ ସମୟରେ ଭେଟିଛୁ ମିଳିଛୁ, ଲୋକଙ୍କର ସେଣ୍ଟିମେଣ୍ଟ ଆମେ ବୁଝିଛୁ, ଲୋକଙ୍କର ଆଭିମୁଖ୍ୟ ବୁଝିଛୁ, ଲୋକ କେଉଁ ପ୍ରକାର ପରିତାପ କରୁଛନ୍ତି ଅନୁତାପ କରୁଛନ୍ତି ତାହା ମଧ୍ୟ ଆମେ ଦେଖିଛୁ। ବିଜୁ ଜନତା ଦଳର ସବୁବେଳେ ଗୋଟେ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ପ୍ରସଙ୍ଗ, ବିକାଶ ପରିଷଦ ଏବଂ ବିକାଶ ଏଷ୍ଟାବ୍ଲିଶ ବିକାଶ, କୌଣସି ଫରସ କଥ୍ୟ ନାହିଁ, ଯାହା ଆମେ କହିଛୁ କରିଛୁ ଏବଂ ସେଇଟା ହିଁ ଆମ ମାପଦଣ୍ଡ ରହିବ ଆଗାମୀ ଇଲେକ୍ସନ ପାଇଁ। ସେପଟେ ପ୍ରାର୍ଥୀ ଘୋଷଣା ରେସ୍ରେ ଆଗୁଆ ଥିବା ବିଜେପି ବାଲେଶ୍ୱରରେ ପ୍ରଚାରରେ ମଧ୍ୟ ଆଗରେ ରହିଛି। ଘରକୁ ଘର ବୁଲି କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ମାନସ ଦତ୍ତ। 2019 ନିର୍ବାଚନରେ ବାପା ମଦନ ମୋହନ ଦତ୍ତଙ୍କ ସହ ମିଶି ବିଜେପି ସଂଗଠନ କଥା ବୁଝୁଥିଲେ ମାନସ। କର୍ମୀଙ୍କ ସହ ତାଙ୍କର ଭଲ ସମ୍ପର୍କ ମଧ୍ୟ ରହିଛି। ବାଲେଶ୍ୱର ପାଇଁ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ଏବଂ ବାଲେଶ୍ୱରର ବିକାଶକୁ ଗୁରୁତ୍ୱ ତାଙ୍କର ମୂଳ ଲକ୍ଷ୍ୟ ହେବ ବୋଲି ମାନସ କହିଛନ୍ତି। ଆମେ ବୁଥ୍ ସ୍ତରରେ ଯାଇକି କେମିତି ବୁଥ୍କୁ ଜିତିବୁ ତାର ଯୋଜନାରେ ଲାଗିଛୁ। ସମସ୍ତ କର୍ମୀଙ୍କ ମନରେ କେବଳ ଗୋଟିଏ କଥା ଅଛି କି ମଙ୍ଗୁ ଭାଇଙ୍କର ସ୍ୱପ୍ନକୁ କେମିତି ସାକାର କରିବା, ମୋ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ହୋଇକି ଉତ୍ସାହ ସହ ଦମ୍ବର ସହ ଲାଗିଛୁ। ସେହିଭଳି ବାଲେଶ୍ୱର ପାଇଁ ମହିଳା ସମାଜସେବୀ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। 2019 ସାଧାରଣ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରୁ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ତେବେ ସେ ବାଲେଶ୍ୱରର ସାଧାରଣ ଲୋକଙ୍କ ସହ ଅଛନ୍ତି ଏବଂ ସେମାନଙ୍କ ସ୍ୱର ହେବେ ବୋଲି ମମତା କହିଛନ୍ତି। ପାଣି, ମହିଳା ସମ୍ମାନ, ମହିଳା ସୁରକ୍ଷା, ଏଇଗୁଡ଼ା ହେଉଛି ଆମର ବାଲେଶ୍ୱର ମାନେ ବହୁତ ବଡ଼, ମାନେ ଏଇଗୁଡ଼ା କିଛି କାମ ହେଇନାହିଁ। ଏଇ ମୁଦ୍ଦା ଗୁଡ଼ା ହିଁ ବହୁତ, ଯେଉଁଠି ଗଲେ ଲୋକ କହୁଛନ୍ତି ଆମ ବାଟ ବନେଇ ଦିଅ, ଆମର ଘର ନାହିଁ, ତ ବିଭିନ୍ନ ମୁଦ୍ଦା ଅଛି। ଅକ୍ଟୋବର 16 ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାରୁ ଆଗାମୀ ଦିନେ ଦୁଇ ଦିନ ଭିତରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ନୋମିନେସନ ଫାଇଲ୍ କରିବେ। 17ରେ ନାମାଙ୍କନ ପତ୍ର ଯାଞ୍ଚ ଓ 19ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 3ରେ ଭୋଟ, ସେହିଦିନ ଭୋଟର ବନିବେ ବାଲେଶ୍ୱରର ଭାଗ୍ୟ ବିଧାତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।